ବର୍ତ୍ତମାନ ଆମେ ସମସ୍ତେ ବୁଲିକି ପଳା ଆସିଛୁ। ଆଉ ଆମେ ତ ତଳେ ମାସରେ କିନ୍ତୁ ଆଜି ଆମର ଖାଇବା କିଛି ଭଲ ହେଇନି, ହଷ୍ଟେଲ ତ ଭଲ ଲାଗୁନି ପୁରା ଖାଇବାକୁ, ସେଥିପାଇଁ ବାହାରୁ ଜଳଖିଆ ଆଣିଦେଇଛୁ ଖାଇବା ପାଇଁ। ଦେଖନ୍ତୁ ହ୍ୟାଲୋ ହାଏ ନମସ୍କାର ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ ଆଉ ମସ୍ତରେ ଥିବେ। ଜଗନ୍ନାଥ ଆପଣମାନଙ୍କୁ ବହୁତ ଭଲରେ ରଖନ୍ତୁ ଆଉ ଖୁସିରେ ରଖନ୍ତୁ। ଆକ୍ଚୁଆଲି ଆଉ କ'ଣ ଭିଡ଼ିଓ ବନେଇବି, ଆପଣମାନଙ୍କୁ ନୂଆ ବ୍ଲଗ୍ ଦେଖେଇବି ବୋଲି ଭାବୁନି। ରଜୁ ପଳେଇ ଯାଇଛି ତା ମମି ଘରକୁ କାଲକାଟା, ଏକେଲା ବୋରିଂ ଆଉ ଭଲ ଲାଗୁନି, ଆଉ ବସିକି କ'ଣ ଭିଡ଼ିଓ ସେତ ନାହିଁ, କ'ଣ ଭିଡ଼ିଓ ବନେଇବି ଭାବିଲି, ମନେ ପଡ଼ିଲା କଲେଜ ହଷ୍ଟେଲ ଲାଇଫ କଥା। ମୋର ବି ଇଡ଼ି ଫାର୍ଷ୍ଟ ସେମିଷ୍ଟର ଏକ୍ଜାମ୍ ଏବେ ଅଗଷ୍ଟରେ ଗଲା, ନଭେମ୍ବର ସେକେଣ୍ଡ ହେବ, ନଭେମ୍ବର ଆଡ଼କୁ ବୋଧେ ଫାର୍ଷ୍ଟ ସେମିଷ୍ଟର କ'ଣ କ'ଣ କେମିତି ଏନ୍ଜୟ କଲୁ ଆଉ ହଷ୍ଟେଲ ଲାଇଫ୍ଟା କେମିତି ଏନ୍ଜୟ ଥିଲା ଆଉ କେତେ ଏନ୍ଜୟ କଲୁ ଆପଣମାନେ ବ୍ଲଗ୍ରେ ଦେଖନ୍ତୁ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ ତ ପ୍ଲିଜ୍ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ଆଉ ବେଶୀ ଡେରି କରୁନି, ଚାଲନ୍ତୁ ଆଜିର ବ୍ଲଗ୍କୁ ଏନ୍ଜୟ କରନ୍ତୁ। ଦେଖିବା ଦେଖନ୍ତୁ ଆମର ନାସ୍ତା, ଆକୁ ତ ବହୁତ ଜୋରସେ ଭୋକ ଲାଗୁଛି ମ୍ୟାଡାମଙ୍କୁ, ଖାଇବା ଖାଇବି ଖାଇବି ତେଜସ୍ୱୀ ପାଢ଼ୀ ଦିଜଣ କି ଖୁସିରେ ଖାଉଛନ୍ତି ପାଢ଼ି ମ୍ୟାଡ଼ାମ। ଆମର ଲାଷ୍ଟ ଡେ ଆଜି ହଷ୍ଟେଲର, ପୁଣି ଆଉଥରେ ସେକେଣ୍ଡ ସେମିଷ୍ଟାରରେ ଦେଖା ହେବ ଯେ, କିନ୍ତୁ ଏଇ ପାଞ୍ଚ ଦିନ ଆମ ପାଇଁ ବହୁତ ୟାଦଗାର ଅଛି, ଗୋଟେ ସୁଇଟ୍ ମୋମେଣ୍ଟ ରହିଗଲା, ଏ ରୁମ୍ ସାଙ୍ଗରେ ବହୁତ ଆଟାଚମେଣ୍ଟ ରହିଗଲା, ସାଙ୍ଗମାନେ ବହୁତ ଫ୍ରେଣ୍ଡସିପ୍ ହେଇଗଲୁ, ଅଲଗା ଅଲଗା ରହିଥିଲୁ ସିନା ଏଇଠିକି ଆସିକି ପୁରା ଫ୍ରେଣ୍ଡଲି ଭଳିଆ ଏତେ କ୍ଲୋଜ୍ ହେଇଗଲୁଣି ଯେ କାଲି ବହୁତ ମନ ଦୁଃଖ ହେବ ଆମର ପୁରା ଘରକୁ ଗଲେ, ସମସ୍ତଙ୍କୁ ସମସ୍ତେ ମିସ୍ କରିବୁ। କ'ଣ ତେଜସ୍ୱୀ ପାଢ଼ୀ କ'ଣ କହୁଛ? ସତରେ ଏଇ ଛଅ ଦିନ ହେଉଛି ବହୁତ ସ୍ପେସିଆଲ, ମାନେ ବହୁତ ଭଲ ଟାଇମ୍ ସ୍ପେଣ୍ଡ ହେଲା ଆମର କାଲି, ମାନେ ବହୁତ ମିସ୍ କଲୁ ସମସ୍ତଙ୍କୁ, ହଷ୍ଟେଲ ଲାଇଫ୍ ଆଉ ଏ ଦୁଇ ଜଣ ମୋର ନ୍ୟୁ ଫ୍ରେଣ୍ଡସ୍ ବହୁତ ମିସ୍ କଲି, ବହୁତ ସ୍ପେସିଆଲ ଡେ ଥିଲା। ତମ ପାଇଁ କ'ଣ ସ୍ପେସିଆଲ, ସବୁଠୁ ସ୍ପେସିଆଲ ମୋମେଣ୍ଟ କ'ଣ ଥିଲା କୁହ ହଷ୍ଟେଲରେ? ସ୍ପେସିଆଲ ମୋମେଣ୍ଟ ହେଉଛି ଆମେ ପ୍ରତି ମୋମେଣ୍ଟରେ ଆମେ ତିନି ଜଣ ସାଥି ହେଇଥିଲେ, ଆଉ ପୁଣି ଆସିକି ରୁମ୍ରେ ଯେଉଁ ଖଟି କରିବା, ପାଠ ସାଙ୍ଗରେ ମସ୍ତି କରିବା, ସେଇଟା ଗୋଟେ ଆଉ ଗୋଟେ ବଢ଼ିଆ ମୋମେଣ୍ଟ ଆମ ପାଇଁ। କାଲି ଅନ୍ତାକ୍ଷରୀ ହେଇଥିଲା ରୁମ୍ରେ, ସେଇଟା ତ ବହୁତ ମନେ ପଡ଼ିବ। ଆଉ ଆଉ ମ୍ୟାରେଜ୍ ଲାଇଫ୍ ଆଉ ଏମିତି କଲେଜ ଲାଇଫ୍ ବହୁତ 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 ମାନେ ବହୁତ ମିସ୍ କରିବୁ ଆମେ। ଏ ଆଙ୍କୁ କହିବା ଭୁକ୍ତା ମ୍ୟାଡ଼ାମ କ'ଣ କହୁଛ? କହିବା ପାଇଁ ଆଉ କିଛି ପାଟିରେ ଶବ୍ଦ ନାହିଁ, ଫାଇନାଲି ଆମେ ଆଜି ବୁଲିବାକୁ ଯାଇଥିଲୁ, ବହୁତ ଖୁସି ଲାଗିଲା, ସେ ଜାଗାଟା ବି ବହୁତ ସ୍ପେଶିଆଲ, ପୁଣି ଆହୁରି ଆମେ ଏମିତି ଜାଗାରେ ଅଛୁ ଯେ ଆମକୁ ସେ ଏଇଠୁ ଆମ ହଷ୍ଟେଲଠୁ ସବୁ କମ୍ୟୁନିକେସନ ଆମକୁ ଗୋଟେ ଭଲ ମିଳିଛି, ସେଥିପାଇଁ ଆମକୁ ବହୁତ ଭଲ ଲାଗୁଛି। ପ୍ରାୟ ସେଇ ଯେଉଁ ହଷ୍ଟେଲଠୁ ସେ ଧନୁଷ୍କତ ପ୍ରାୟ 5 କିଲୋମିଟର, ଆଉ ଖାଇବା ପାଇଁ ବୁଲିବା ପାଇଁ ସବୁ ପାଇଁ ଆମକୁ ସବୁ ପାଇଁ ଆମକୁ ଭଗବାନ ବି ଆମକୁ ବହୁତ ସାହାଯ୍ୟ କରିଛନ୍ତି, ଥ୍ୟାଙ୍କ ୟୁ ଗଡ୍, ଥ୍ୟାଙ୍କ ୟୁ ଅଲ୍ ଅଫ୍ ୟୁ। ଯେଉଁମାନେ ବି ଆମ ବ୍ଲଗ୍ ଦେଖିବେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ ସବସ୍କ୍ରାଇବ୍ କରିଦେବେ, ଆଉ ଯେଉଁମାନେ ନୂଆ ଅଛନ୍ତି ପ୍ଲିଜ୍ ବେଲ୍ ଆଇକନ୍କୁ ପ୍ରେସ୍ କରିବେ,
आओ मो चैनल को आपण माने आपण मंगनको बिना म आगु जाई परबिनी आपण माने मते बहुत बल पाइबा देले म आगु जिबी आरे नुवा नुवा ब्लॉग आनिबी सेति पई आपण माने मते आशीर्वाद करंतु जगन्नाथ आशीर्वाद करंतु म आउरी उन्नति करे पाठ पढा संगे ए ब्लॉग चैनल भी मोर उन्नति हो जय जगन्नाथ जय जय अरे बाबा रुक ओ माय डार्लिंग दिल मेरा रुक दिल मेरा धड़के तेरे लिए दिल मेरा धड़पे तेरे लिए उसका बल्ला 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 दिल में हुए रुक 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 लब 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 मुझे लब हुआ अरे या यो आ आ टिक टिक वन टिक टिक टू टिक टिक वन टिक टिक टू टिक टिक वन हाँ हाँ आंखें खुली है या हो बन दीदार उसका होता है करती सांग मैंने आज भिडटे आपण मानक बहुत भल लगे तो जो मैंने मो चेल नुआ अच्छा प्लीज मो चेल को लाइक कर सब्सक्राइब करूँ आपण मानक आश्रय देवे मुझे आहरी उन्नति करवाक चाहूँ आपण मैंने मत बहुत मात्रा भल पाइवा दिंतु आ चेल को सब्सक्राइब करूँ सुनीता जी ओडिया ब्लॉग्स को ओडिया ब्लॉग्स समस्त को आपण मैंने भल पाइवा दिंतु जय जगन्नाथ रही।